ସ୍କୁଲ ଘର ନାଁରେ 2 ଲକ୍ଷ ଟଙ୍କା ଆତ୍ମସାତ, ବିଡିଓ ଜେଇ ଓ ରାଜନେତାଙ୍କ ମିଲି ଭଗତରେ ଲୁଟ୍। ଆର୍ଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଦୁର୍ନୀତିର ଅସଲ ସତ। ଏ ହେଉଛି ପୁରୀ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର କୁଳସାହି ପ୍ରାଥମିକ ବିଦ୍ୟାଳୟ। 2019 ଜାନୁଆରୀ 29ରେ ବିଦ୍ୟାଳୟ ନିର୍ମାଣ ପାଇଁ ସରକାରୀ ସ୍ତରରେ ଅନୁମୋଦନ କରାଗଲା, ହେଲେ ଫୋନି ବାତ୍ୟାରେ ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ଦେଖାଇ ମରାମତି ନାଁରେ ଲୁଟ୍ ହୋଇଛି 2 ଲକ୍ଷ ଟଙ୍କା। ପ୍ରଶ୍ନ ଉଠୁଛି, ବାତ୍ୟା ସମୟରେ ସ୍କୁଲ ଘର କାମ ଆରମ୍ଭ ହୋଇନଥିବା ବେଳେ ଏହା ଭାଙ୍ଗିଲା କିପରି? ଏକ କ୍ଲବ ଘରକୁ ସ୍କୁଲ ଘର ଦର୍ଶାଇ ଟଙ୍କା ହଡପ କରାଯାଇଥିବା କହିଛନ୍ତି ଅଞ୍ଚଳବାସୀ, ଆଉ ଏଥିରେ ବିଡିଓ ଜେଇ ଓ କିଛି ରାଜନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଆମ ଗାଁରେ ଏଇ ଯେଉଁ ସ୍କୁଲ ଘର ନେଇକିରି ଫନି ପାଇଁ 2 ଲକ୍ଷ ଟଙ୍କା ବିଲ୍ କରିକି ନେଇଯାଇଛନ୍ତି। ଏ ସ୍କୁଲ ଘର ଫନି ପରେ ଆରମ୍ଭ ହେଲା, ଫନି ପରେ ବି ବର୍ଷକ ପରେ ଶେଷ ହେଲା, କିନ୍ତୁ ଫନିର ପଇସାଟା କେମିତି ସ୍କୁଲ ଘରେ ଲାଗିଲା, ଏ ସ୍କୁଲ ଘରଟା କେମିତି ଲାଗିଲା ସେ କଥା ଆମେ ଗ୍ରାମବାସୀମାନେ ବି ବୁଝିପାରୁନୁ। ସେ ଗ୍ରାମବାସୀମାନେ ବୁଝିବୁନି, ଆମର ଆଗରୁ ଯେଉଁ ସ୍କୁଲ ଘର ଚାଲିଥିଲା ଆମ ଗାଁର କୋଠଘର ଆମେ ତାଙ୍କୁ ଦେଇଥିଲୁ ସ୍କୁଲ ଚଲାଇବା ପାଇଁ। ଏ ଦୁର୍ନୀତିରେ ବିଡ଼ୁଓ ଜେଇ ଆଉ କିଛି ରାଜନୈତିକ ଦଳମାନେ ତାଦେହରେ ସମ୍ପୃକ୍ତ ଅଛନ୍ତି। ଯଦି ଆଜିକା ଦିନରେ ସେମାନେ କିଛି ଆର ସଠିକ ନ୍ୟାୟ ନ ମିଳିଲା ଆମକୁ, ଆମେ କାଲି ରାଜରାସ୍ତାକୁ ଓହ୍ଲାଇବୁ। ଏଥିରେ ଜେଇ ଅଛି, ବିଡ଼ୁଓ ଅଛି, ଚେୟାରମ୍ୟାନ୍ ଅଛି, ଇଏ ସବୁ ସାମିଲ ହେଇକିରି ଇଏ ପଇସା ସବୁ ଖାଇନାହାନ୍ତି। ଇଏ କ୍ଲବ ଘରକୁ ଦେଖେଇକି ସେ ସ୍କୁଲ ଘର ପାଇଁ ବିଲ୍ଟା ଉଠେଇକିରି ସେ ପଇସା ସେ ନେଇ ଖାଇନାହାନ୍ତି। ଏବା ଲୋକଙ୍କର ସବୁ ଦସ୍ତଖତ ନେଇକି ଚେକ୍ ନେଇକି ବିଲ୍ ଉଠେଇଦେଲେ, ଦସ୍ତଖତ ନେଇଗଲା ପରେ ବ୍ୟାଙ୍କରେ ଦେଖେଇ ଚେକ୍ ଉଠେଇଦେଲେ ଆଉ ବ୍ଲକରେ ଦେଖେଇକିରି ଆଉ ଆମେ ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଉପାୟ କିଛି ନାହିଁ, ଆଉ କ'ଣ କରିବୁ? ପାଠପଢ଼ା ପିଲା ପଢ଼ିପାରନ୍ତି, ବୁଲନ୍ତି ବାଳଙ୍ଗ ହେଇକିରି, ଆଉ କ'ଣ କରିବୁ? ସେଥିପାଇଁ ପୁଣି ଆମ କ'ଣ ଷ୍ଟେପ୍ ନେବାକୁ ପଡ଼ିବ ଆଉ। ଏ ସମ୍ପର୍କରେ ଜେଇଙ୍କୁ ଫୋନ୍ କଲେ ରଙ୍ଗ ନମ୍ବର କହି ଫୋନ୍ କାଟି ଦେଉଛନ୍ତି ବାବୁ। ସେପଟେ ଦୁର୍ନୀତି ଲୁଚାଇବାକୁ ଆର୍ଟିଆଇ କର୍ମୀଙ୍କ ଉପରେ ଚାପ ପକାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ଲୋକେ। ଏନେଇ ଜିଲ୍ଲାପାଳ ପଦକ୍ଷେପ ନ ନେଲେ ହାଇକୋର୍ଟ ଓ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ମିଲି ଭଗତରେ ଅସ୍ତରଙ୍ଗ ବ୍ଲକର ବିଡ଼ିଓ ଜେଇଙ୍କ ମଧୁଚନ୍ଦ୍ରିକାରେ ଏ ଟଙ୍କା ସବୁ ଲୁଟ୍ କରି ଖିଆ ହେଇଛି। ଏ ସ୍କୁଲ ଆରମ୍ଭ ହେଉଛି 25/1/2019 ଆରମ୍ଭ ହେଇଥିଲେ, ଶେଷ ହେଇଛି 2020 ନୂଆ ସ୍କୁଲ। ତାହେଲେ କିଭଳି ଭାବରେ କେଉଁ ସ୍କୁଲକୁ ଦେଖେଇକିରି ଆକୁ ଆପ୍ରୁଭ୍ କରାଗଲା 2 ଲକ୍ଷ ଟଙ୍କା? ଏହାର ଉତ୍ତର ବିଡ଼ିଓ ଦେବେ କି ଏବଂ ଚେୟାରମ୍ୟାନ୍ ଦେବେ କି? ଚେୟାରମ୍ୟାନ୍ଙ୍କ ପ୍ରେସରରେ ଅଫିସରମାନେ ଦୁର୍ନୀତିରେ ପଡ଼ିକିରି ହରିଲୁଟ୍ କରୁଛନ୍ତି ଏବଂ ଟଙ୍କା ଗୁଡ଼ାକୁ ଜେଇ ଏବଂ ଆଷ୍ଟାଣ୍ଟ ଇଞ୍ଜିନିୟର ଆକୁ ସବୁ ଆଙ୍କ ମିଲି ଭଗତରେ ବିଡ଼ିଓ ମିଶି ସବୁ ଖାଇଛନ୍ତି। କୁଳସାହି ଗ୍ରାମବାସୀମାନେ ଆମେ ନିଷ୍ପତ୍ତି ଦେଇଛୁ, ଯଦି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାଙ୍କ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆମେ ଲୋକାୟୁକ୍ତ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବୁ ବୋଲି ଚେତାବନୀ ଦେଉଛୁ। ଆମର ଏଇଟା କ୍ଲବ ଘର ନୁହଁ କି କୋଠଘରଟାରେ, କୋଠଘରେ ପଡ଼ୁଥିଲେ ଇଏ ଘର ସବୁ ଭାଙ୍ଗି ଭୁଙ୍ଗି ଗଲାଇ ଇଏ ଘରକୁ ଦେଖେଇକି 2 ଲକ୍ଷ ଟଙ୍କା ହରି ନ୍ୟୁଟ୍ କରିଥାନ୍ତି। ଜିଆଇ ଆର ବିଡ଼ୁଓ ଇଏ ସବୁ ଆଉ କୁଜି ନେତା ମିଶିକିରି ଆକୁ ହରି ନ୍ୟୁଟ୍ କରିଥାନ୍ତି। ଅସ୍ତରଙ୍ଗ ବ୍ଲକର ତାଳଦା ଗ୍ରାମ ପଞ୍ଚାୟତ, ଯିଏକି ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ, ଏହି ଦୁର୍ଗମ ଅଞ୍ଚଳରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ରାଜନେତା ଆଉ ପ୍ରଶାସନିକ ଅଧିକାରୀମାନଙ୍କର ମିଲି ଭଗତରେ ଏଠି 1 ଲକ୍ଷ 1 ଲକ୍ଷ ଟଙ୍କା ଲୁଟୁଛନ୍ତି ଦଲାଲମାନେ। ଫନି ବାତ୍ୟାରେ ତିଆରି ହୋଇନଥିବା ଗୋଟିଏ ସ୍କୁଲ, ଯିଏକି ଫନି ସମୟରେ ରିପେୟାରିଂ ପାଇଁ 2 ଲକ୍ଷ ଟଙ୍କା ବିଲ୍ କରାଯାଇଛି, ଏବଂ ସେ ବିଲ୍ରେ ସମ୍ପୃକ୍ତ ଅଛନ୍ତି ସ୍ଥାନୀୟ ଜେଇ, ବିଡ଼ିଓ ଏବଂ ବିଭିନ୍ନ ପ୍ରକାର ରାଜନେତା। କେବେ ତଦନ୍ତ କରାଯିବ ଏବଂ କେବେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ଉପରେ ତାହା ଦେଖିବା ପାଇଁ ଅପେକ୍ଷା। ଅସ୍ତରଙ୍ଗରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।